ଭାରତ ଆଗରେ 165 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ଇଂଲଣ୍ଡ। ଅହମ୍ମଦାବାଦରେ ଖେଳାଯାଉଥିବା ଦ୍ୱିତୀୟ T20ରେ ଟସ୍ ଜିତି ଭାରତ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଜେସନ୍ ରୟଙ୍କ 40, ଡେଭିଡ୍ ମେଲାନ୍ଙ୍କ 24, ଇଆନ୍ ମୋର୍ଗାନ୍ଙ୍କ 28, ବେନ୍ ଷ୍ଟୋଙ୍କ 24 ରନ୍ ସହାୟତାରେ 6 ୱିକେଟ୍ ହରାଇ ଇଂଲଣ୍ଡ 164 ରନ୍ କରିଥିଲା। ଆଜିର ମ୍ୟାଚ୍ରେ ଭାରତ ଦୁଇଟି ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଛି। ଶିଖର ଧାୱନ, ଅକ୍ଷର ପଟେଲ୍ଙ୍କ ସ୍ଥାନରେ ସୂର୍ଯ୍ୟ କୁମାର ଯାଦବ ଓ ଈଶାନ କିଶାନ୍ଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇଛି। ଆଜି ବି ରୋହିତ ଶର୍ମା ସୁଯୋଗ ପାଇନାହାନ୍ତି।